ଆରମ୍ଭ ହେଲା ଚମ୍ପିଆନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍। ଜୟ ଜଗନ୍ନାଥ ବନ୍ଧୁଗଣ, ଫେବୃଆରୀ 19 ମାନେ ଆଜି ଚମ୍ପିଆନ୍ସ ଟ୍ରଫି 2025 ଆରମ୍ଭ ହେଉଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ଏହି ପ୍ରଥମ ମ୍ୟାଚ୍ କରାଚିରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 30ରେ ଆରମ୍ଭ ହେବ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନକୁ ଦବେଇ ଦେବେ। ଆଜି ଚମ୍ପିଆନ୍ସ ଟ୍ରଫି 2025 ମହାମୁକାବିଲା ଆରମ୍ଭ ହେଉଛି। ଏହି ମୁକାବିଲାର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହେବ। ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଭାରତ ଦଳର ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳାଯିବ, କିନ୍ତୁ ଅନ୍ୟ ସମସ୍ତ ମ୍ୟାଚ୍ ଗୁଡ଼ିକ ପାକିସ୍ତାନରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ଭିତରେ ହେବାକୁ ଥିବାବେଳେ ଫେବୃଆରୀ 20ରେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁବାଇରେ ଖେଳାଯିବ। ଏହା ପୂର୍ବରୁ ନ୍ୟୁଜିଲ୍ୟାଣ୍ଡ ଦଳ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତ୍ରିରାଷ୍ଟ୍ରୀୟ ସିରିଜରେ ବିଜୟୀ ହୋଇଥିଲା। ତେଣୁ ଆଜି ଚମ୍ପିଆନ୍ସ ଟ୍ରଫିର ପ୍ରଥମ ମ୍ୟାଚରେ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ କିଏ ବିଜୟୀ ହେଉଛି, ତାହା ଦେଖିବା ବାକି ରହିଲା।